नमस्कार टुडेट नाइन को स्वागत करश्मी आसवा संपूर्ण खबर को कटक जिला महांगा निर्वाचन मंडल दाउदपुर हाईस्कल परिसर में जीवन बिंदु अभियान कार्यक्रम अनुष्ठित हो पूर्वतन ब्लॉक अध्यक्ष गिरीश रंजन महापात्र युव बिजेडी सभापति अशोक कुमार ओझा कुनिया महांती कार्यक्रम को आयोजन करता बेले विधायक प्रताप जेना उद्घाटन करते कार्यक्रम में 500 यूनिट ऊर्ध रक्त संग्रह कर अवसर में मंत्री प्रताप जेना एक पार्क शिलान्यास करता बेले एक उज्जवल आलोकीकरण उद्घाटन करते आमर प्रिय नेता माननीय मुख्यमंत्री श्रीयुक्त नवीन पटनायक आह्वान क्रमे एक राजनैतिक दल भाव में विजु जनता दल तार सामाजिक दायित्वबोधता को पूरण करने सारा ओडिशा रे गत तीन वर्ष धरिकी रक्तदान शिविर जीवन बिंदु नारे पालन करी आसुअछि एवं आज जेतेबेले अक्टोबर 16 तारीख माननीय मुख्यमंत्री जन्म उत्सव रही स्मृति रे आज महांगारे आमे रक्तदान शिविर अनुष्ठित करेछु एवं सारा ओडिशा रे मध्य रक्तदान शिविर आज अनुष्ठित होउछि आमर लक्ष्य रही प्राय 10,000 ऊर्ध रक्त संग्रह करिबा पई एवं आपण माने समस्ते जानिबा दरकार कि रक्तदान गोटे महतदान रक्तदान जरिया रे जो माने भी रक्तदान करूछन्ती से माने परोक्ष रे गोटे जीवन को बंचौछन्ती तेणु समस्ते कार्यक्रम में सामिल होबा उचित एवं जिते अधिक रु अधिक रक्तदान करि परिबे सेतिपई समस्ते ए कार्यक्रम में सामिल होबा उचित। सेपटे मुख्यमंत्री जन्मदिन अवसर में कलाहांडी जूनागढ़ विजु जनता दल और विजु छात्र जनता दल तरफ एक स्वेच्छाकृत रक्तदान शिविर अनुष्ठित हो कार्यक्रम में पूर्वतन विधायक गोवर्धन दास जूनागढ़ विज्ञापित अंचल परिषदर पूर्वतन अध्यक्ष महेश साहू विजु युव जनता दल सभापति आदित्य नंद छात्र जनता दल सभापति अविनाश ठाकुर प्रमुख जोगदे शिविर परिचालना करते ब्रह्मपुर में मध्य मुख्यमंत्री नवीन पटनायक जन्मदिन पालित होती अवसर में हिलपाटना स्थित सिद्धि विनायक मंदिर में दल तरफ विधायक पूजार्चना करते गोपालपुर विधायक प्रदीप पाणिग्राही ब्रह्मपुर विधायक विक्रम पंडा सांसद चंद्रशेखर साहू पूर्वतन विधायक रमेश सुंदर चाऊ पटनायक प्रमुख म्युनिसिपालिटी टाउन हॉल ठारे आयोजित मेगा रक्तदान शिविर में जोगदे विजु पटनायक सांस्कृति भवन ठारे उत्कल बालाश्रम अंतेवासी को खाद्यदान कर मुख्यमंत्री नवीन पटनायक जन्मदिन अवसर में कोरापुट जिला जयपुर में विजु जनता दल पूर्वतन मंत्री रवि नारायण नंद नेतृत्व में स्वेच्छाकृत रक्तदान शिविर अनुष्ठित हो कार्यक्रम में सांसद झिनी हिक्का अनुपात्र गीतानंद प्रमुख नेता जोगदे सरपंच पीओ मिसी आत्मसात कले सरकारी अनुदान एभली अभियोग आसी केन्द्रझर जिला हाटडीही ब्लॉक शेष पंचायत रु वार्ड सभ्य माने एही अभियोग करिछंती गत एक वर्ष धरी पंचायत बैठक नडाकि पीओ को हात बारिश कर पंचायत को आसीथिबा विभिन्न सरकारी अनुदान को हड़प करिथिबा सेमाने बीडीओ को निकट अभियोग करिछंती किंतु बीडीओ एने कोनोसी पदक्षेप ननेबारु वार्ड सभ्य समेत ग्रामवासी मिलित भावे केन्द्रझर जिलापाल को लिखित अभियोग करिछंती यही पंचायत मीटिंग होनी कौन सी बैठक बसुनी जी सरकारी अनुदान आसूँ सब पूर्वतन पीओ आउ सरपंच मिसिक लक्षाधिक टंका हड़प करुँचे बाबदे आम जिलापाल जनईल शोष पंचायत दीर्घ दुई वर्ष है जो सब दुर्नीति हो दुर्नीति आम जानवाक पाइल मेम्बर मान द्वारा कहीं ना पंचायत कौन सी बैठक बसुना से हूँ विडो हाटडी को बारंबार अभियोग कलापर भी से कौन सी कथा कान को ने जो से घंट घोड़े रखुं सरपंच को ये आम जिला जिलापा को भेटिलु जिलापा ए बाबद निर्देश दे पर्यटन कौन सी तदंत न होवर आम्भे भिजिलांस को दाबी करचु ये घटना पदाकु आसु आउ आमर जो शोष मुंडर जो गेट है से गेट टंका को केते जण बांटिक नहीं सरपंच सहित तार भी तदंत भिजिलांस करंतु। मयूरभंज पुलिस मिशन गोमाता गोरु चोराचालाण रोकवाक जोरदार चढ़ाव करुछि पुलिस झारपोखरिया थाना गोरु चोराचालाण उद्यम पंडकरी अभियुक्त को
ଧରିବାର 24 ଘଣ୍ଟା ନ ପୂରୁଣୁ ପୁଣି ଠାକୁରମୁଣ୍ଡା ପୋଲିସ ଜବତ କରିଛି ଗୋରୁଚୋରା ଚାଲାଣ ଗାଡ଼ି। ଠାକୁରମୁଣ୍ଡା ଉଦଳା ରାସ୍ତାର ବେଣ୍ଟ କରାପଡ଼ା ଛକରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖିଛି ପୁଲିସ। ସ୍ଥାନୀୟ ଲୋକେ ପ୍ରଥମେ ଗାଡ଼ିକୁ ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଆସି ଡ୍ରାଇଭର ସମେତ ଗାଡ଼ିକୁ ଥାନାକୁ ନେଇଥିଲା। ଗାଡ଼ିରେ ଥିବା 9ଟି ଗୋରୁକୁ ଉଦ୍ଧାର କରାଯାଇଛି। ତେବେ ପ୍ରତିଦିନ ବାଙ୍ଗିରିପୋଷି, ବିଶୋଇ, ବମ୍ବେ ଛକ, ରାଇରଙ୍ଗପୁର, ଯଶୀପୁର ଆଦି ଥାନାଗୁଡ଼ିକ ଦେଇ ପଶ୍ଚିମବଙ୍ଗକୁ ଶତାଧିକ ଗୋରୁ ଚାଳନ ହେଉଥିବା ବେଳେ ପୋଲିସ ନିରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ରଣପୁର ତହସିଲ ସମ୍ମୁଖରେ ଧାରଣା ଦେଲେ କର୍ମଚାରୀ। କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ କର୍ମଚାରୀ। ଜମିପଟା ଜାଲିଆତ ମାମଲାରେ ଲୋଧାଛୁଆ ରାଜସ୍ୱ ନିରୀକ୍ଷକଙ୍କୁ ରଣପୁର ପୋଲିସ ଗିରଫ କରିଥିବା ବେଳେ ଏ ବାବଦରେ ତହସିଲଙ୍କୁ ଅବଗତ କରାଇ ନଥିବା ପ୍ରତିବାଦରେ କର୍ମଚାରୀମାନେ ଧାରଣା ଦେଇଥିଲେ। ତେବେ ଜମିପଟା ଜାଲିଆତରେ କେବଳ ଆର୍ଆଇ ନୁହନ୍ତି, ବରଂ ଅତିରିକ୍ତ ତହସିଲଦାର ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ କରି ସାଧାରଣ ଲୋକେ ତହସିଲ ସାମ୍ନାରେ ପ୍ରତୀକ ଧାରଣା ଦେଇଛନ୍ତି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଥିବା ବେଳେ ତହସିଲଦାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆମର ରଣପୁର ଆର୍ଆଇ ବିରୂପାକ୍ଷ ବିଶ୍ୱାଳଙ୍କୁ ବେଆଇନ ଭାବରେ ପୋଲିସ ଗିରଫ କରିଛି। ସାଧାରଣ ମ୍ୟୁଟେସନ କେସେସରେ ବା ମ୍ୟୁଟେସନ ମାମଲାରେ ତାଙ୍କୁ ଗିରଫ କରାହୋଇଛି। ବିନା ଅଥରିଟିମାନଙ୍କର ପରମିଶନରେ ପୋଲିସ ତାଙ୍କୁ ଥାନାକୁ ଡାକି ନେଇ ଆରେଷ୍ଟ କରିବା ଏବଂ କୋର୍ଟ ଚାଲାଣ କରିବା ଏ ବର୍ତ୍ତମାନ ଉଚିତ ନୁହେଁ। କିନ୍ତୁ ଆମର ଯାହା ମ୍ୟୁଟେସନ ମାମଲାରେ ଯାହା ବି ତ୍ରୁଟି ହୁଏ, ସାଧାରଣତଃ ଆମର ନିୟମ ଅଛି ମ୍ୟୁଟେସନ ମାମଲା ଯାହା କହୁଛି ସେହି ଅନୁସାରେ ଆମର ବିଭାଗ ତଦନ୍ତ କରିବା ଦରକାର। ତଦନ୍ତ କଲା ପରେ ଯଦି ତ୍ରୁଟି ପଲିଖିତ ହୁଏ ସେ ଆଇନ ଅନୁସାରେ ଦଣ୍ଡିତ ହୋଇଥାନ୍ତେ କି ଯାହା କରାଯାଇଥାନ୍ତା, କିନ୍ତୁ ସିଧାସଳଖ ଭାବରେ ବିଭାଗୀୟ ତଦନ୍ତ ନ ହୋଇ ପୋଲିସ ଅଥରିଟିମାନଙ୍କୁ ନ ଜଣାଇ ତାଙ୍କୁ ଗିରଫ କରି ନେଇଛି। ଗୋଟେ ମ୍ୟୁଟେସନ କେସ୍ ଯେଉଁଟାକି ବର୍ଷେ ତଳେ ହେଇଥିଲା ଏବଂ ସେଇଥିପରେ ଜଣାଗଲା ଯେ ସେ ଯେଉଁ ଦଲିଲ ଉପରେ ସେ ମ୍ୟୁଟେସନ କେସ୍ ହେଇଛି ସେ ଦଲିଲଟା ଗୋଟେ ଡୁପ୍ଲିକେଟ୍ ଦଲିଲ, ଯାହାଫଳରେ କି ସେଇ ମ୍ୟୁଟେସନ କେସ୍କୁ ପୁଣି ତହସିଲଦାର ଖାରଜ କଲେ ଏବଂ ଯେଉଁ ରେକର୍ଡ଼ଟି ନୂଆ ନାଁକୁ ଯାଇଥିଲା ସେଇଟାକୁ ପୁଣି ପୁରାତନ ଖାତାକୁ ଟ୍ରାନ୍ସଫର କରାହେଲା। ଏବଂ ପରେ ସେଇ ତାଙ୍କର ଘରୋଇ କଳିରୁ ସେ କେସ୍ କଲେ ଯେ କ'ଣ ପାଇଁ ଏଇ କାରଣଟା ହେଲା, କ'ଣ ପାଇଁ ଏଇ କେସ୍ଟା ହେଲା, ଗୋଟେ ଖାତାରୁ ଆଉ ଗୋଟେ ଖାତାକୁ ଗୋଟେ ଡୁପ୍ଲିକେଟ୍ ଦଲିଲ ବଳରେ ହେଲା, ସେଥିପାଇଁ ସେ କେସ୍ କଲେ ତହସିଲଦାର ଏବଂ ପୋଲିସ ଯାଇକି ଆର୍ଆଇଙ୍କୁ ଆରେଷ୍ଟ କରିକି ଆଣିଲା। ଆର୍ଆଇଙ୍କୁ ଆରେଷ୍ଟ କଲାବେଳେ ପୋଲିସ କୌଣସି ଆମର ବିଭାଗରେ ଜଣାଇଲେ ନାହିଁ, ତହସିଲଦାରଙ୍କର କୌଣସି ପରମିସନ ନେଲା ନାହିଁ, ଆର୍ଆଇଙ୍କୁ କାମ ଅଛି କହିକି ସେ ଡାକିଲା ଏବଂ ସେଇଠୁ ତାଙ୍କୁ ଗିରଫ କରିକି ନେଲା। ଆମେ ଅତିରିକ୍ତ ତହସିଲଦାରଙ୍କ ଗିରଫ ଦାବିରେ ଆମେ ବସିଛି। ଆଉ ମୁଁ ଗତ 2018 ଅକ୍ଟୋବର 18 ତାରିଖରେ ମୁଁ ଜାଣିବାକୁ ପାଇଲି ଯେ ଆମର ସମ୍ପତ୍ତି ସବୁଯାକ ବଡ଼ ଭାଇଙ୍କ ନାଁରେ ହୋଇଯାଇଛି। ତା'ର ଅତିରିକ୍ତ ତହସିଲଦାର ମାନସ ରାୟଙ୍କୁ ମୁଁ ସାକ୍ଷାତ କରି କହିବାରେ ସେ ମୋତେ ଏଠୁ ଫେରାଇଦେଲେ, ସେ ଭାରି ବିରକ୍ତ ହୋଇକି ଫେରାଇଦେଲେ, ଜେଲ୍ କରିଦେବାର ବି ଭୟ ବି ଦେଖାଇଛନ୍ତି। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବଣାଇ ଉପଖଣ୍ଡ ଲହୁଣୀପଡ଼ା ଶରଧାପୁରଠାରେ ଥିବା ଏକଲବ୍ୟ ଆବାସିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହର ଶିଳାନ୍ୟାସ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଜୁଏଲ ଓରାମ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ତ୍ତିକ ମାସରେ ପରିବା ବଜାରରେ ଲାଗିଛି ନିଆଁ। ଆମିଷ ବେପାର ମାନ୍ଦା ପଡ଼ିଥିବା ବେଳେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଜହ୍ନି କିଲୋ ପ୍ରତି 40 ଟଙ୍କା ଥିବା ବେଳେ ପୋଟଳ ଝୁଳୁଙ୍କ ବିଲାତି 50 ଟଙ୍କା ଲେଖାଏଁ ରହିଛି। ସେହିଭଳି ଭେଣ୍ଡି 60 ଟଙ୍କା, ବିନ୍ 80 ଟଙ୍କା, କାଙ୍କଡ଼ ଦର 80 ଟଙ୍କା ଲେଖାଏଁ ରହିଛି। ବ୍ୟବସାୟ ସଂଘର କହିବା କଥା ଏହି ମାସରେ କଞ୍ଚା ପରିବାର ଚାହିଦା ଅଧିକ ରହୁଥିବାରୁ ଚାହିଦା ମୁତାବକ ଆମଦାନୀ କମ୍ ରହୁଛି, ଫଳରେ ଦର ଚଢ଼ା ରହୁଛି। ସାମାନ୍ୟ ଫୋନ୍ କଲ୍ର ଜଘନ୍ୟ ହତ୍ୟା। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବଡ଼ଗୁଡ଼ିଆଳିରେ ଘଟିଛି ଏହି ଅଭାବନୀୟ ଘଟଣା। ଫୋନ୍ ନମ୍ବର ନେଣଦେଣକୁ ନେଇ ପୂର୍ଣ୍ଣ ବାରିକ ଓ ପିଣ୍ଟୁ ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ନେଇ ମାରପିଟ ହୋଇଥିଲା। ମାରପିଟରେ ପିଣ୍ଟୁ ତଳେ ପଡ଼ିଯିବା ପରେ ପୂର୍ଣ୍ଣଙ୍କ ପୁଅ ନରି ଏକ ଧାରୁଆ ଅସ୍ତ୍ରରେ ପିଣ୍ଟୁକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ପିଣ୍ଟୁକୁ ମେଡିକାଲ ନିଆଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଅଭିଯୁକ୍ତ ନରିକୁ ଗିରଫ କରିଛି ପୁଲିସ।
ଅଧା ରାସ୍ତାରେ ଫାଟିଲା ଆମ୍ବୁଲାନ୍ସର ଚକା, ତା ପୁଣି 108 ସରକାରୀ ଆମ୍ବୁଲାନ୍ସର। କଳାହାଣ୍ଡି ଜୟପାଟଣା ଡାକ୍ତରଖାନାରୁ ଭବାନୀପାଟଣା ଡାକ୍ତରଖାନାକୁ ରୋଗୀ ନେଇ ଯାଉଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ଉଛୁଳା ନୂଆଙ୍ଗୁଡ଼ାର ଯମୁନା ନାୟକଙ୍କୁ ନେଇ 108 ଆମ୍ବୁଲାନ୍ସ ଯାଉଥିବା ବେଳେ ମୋଟର ନିକଟରେ ଆମ୍ବୁଲାନ୍ସର ଆଗଚକ ଫାଟିଯାଇଥିଲା, ଫଳରେ ଗୁରୁତର ରୋଗୀଙ୍କୁ ବସାଇ ଘଣ୍ଟାଏ କାଳ ରାସ୍ତା ଉପରେ ଛିଡ଼ା ହୋଇଥିଲା ଆମ୍ବୁଲାନ୍ସ। ପରେ କୋକସରାରୁ ଆଉ ଏକ ଆମ୍ବୁଲାନ୍ସ ଆସି ରୋଗୀକୁ ନେଇ ଭବାନୀପାଟଣା ଯାଇଥିଲା। ସରକାରୀ ଡାକ୍ତରଖାନାରେ ମୋ ସରକାର ଲାଗୁ କରି ବ୍ୟବସ୍ଥା ବଦଳାଉଥିବା କହୁଥିବା ବେଳେ ଏହି ଘଟଣା ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ରକୁ ପୁଣି ଥରେ ସାମ୍ନାକୁ ଆଣିଛି। କେନ୍ଦ୍ରାପଡ଼ା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗ ବୁଲି ଦେଖିଥିଲେ ସଚିବ। ମେଡିକାଲରେ ବୁଲିବା ବେଳେ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ସେ ଆଲୋଚନା କରିଥିଲେ। ଏହାପରେ ସେ ବଳଦେବଜୀଙ୍କୁ ଦର୍ଶନ କରିବା ସହ ଇଚ୍ଛାପୁରସ୍ଥିତ ଶ୍ୟାମ ଗୁଡ଼ିଆଠାରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। ତାଙ୍କ ସହ ସଚିବ ସୁରେଶ ମହାପାତ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶଳିନୀ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରିଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ 14 ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଏଥିରେ କିଏ କିଏ ସାମିଲ ହୋଇଥିଲେ ଜାଣିନଥିବା କହିଛନ୍ତି। ସେପଟେ କ'ଣ ପାଇଁ ଏଭଳି ନିଷ୍ପତ୍ତି ନିଆଗଲା ବୋଲି ପ୍ରଶ୍ନ କରିଛି ସମ୍ବଲପୁର ଓକିଲ ସଂଘ। ତେବେ ଚିଠି ଆମ ପାଖକୁ ଆସିନଥିବା ଓ ଚିଠି ପାଇବା ପରେ ନୋଟିସ୍ର ଜବାବ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଓକିଲ ସଂଘ ସଭାପତି। ଦେଖନ୍ତୁ, ଆଜି ତ ଆମେ ଗଣମାଧ୍ୟମରେ ଯାହା ଜାଣିବାକୁ ଏବେ ପାଇଛୁ ଯେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡିଂ ଡ୍ରନ୍ ଅଫ୍ ହେଇଥିଲା, ଯେଉଁଟାକି ଆଜି ଫୁଲ୍ କୋର୍ଟ ବା ଫୁଲ୍ ବେଞ୍ଚ ବସିଥିଲେ। ଆଜି 14 ଜଣ ଜଜ୍ ବସିଥିଲେ, ଇନକ୍ଲୁଡ଼ିଂ ମାନ୍ୟବର ଚିଫ୍ ଜଷ୍ଟିସ୍ ବସିଥିଲେ ଆଜି। ଏବଂ ସେ କଣ୍ଟେମ୍ପ୍ଟ ପ୍ରୋସିଡିଂ ଯାହା ଗଣମାଧ୍ୟମରୁ ଯାହା ଆମେ ଜାଣୁ ଯେ ସେଇଟାକୁ ଆଡ଼ମିଟ୍ କରିଛନ୍ତି ଏବଂ ଇସ୍ୟୁ ନୋଟିସ୍ କରିଛନ୍ତି ପ୍ରତ୍ୟେକ ପକ୍ଷ ଯେଉଁମାନେ ହେଇଛନ୍ତି ସେଥିରେ। ତ ଏଥିରେ ଆକ୍ଚୁଆଲି ପକ୍ଷ କିଏ କିଏ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ତଥ୍ୟ ନାହିଁ ଏବେ। ତ ସେଥିରେ ଯଦି କିଏ କିଏ ପକ୍ଷ ଅଛନ୍ତି ଯଦି ଜାଣିଲେ ନିଶ୍ଚିତ ଭାବରେ ଆମର ମତ ନିଶ୍ଚିତ ଭାବରେ ରଖିବୁ। ଏବଂ ମୁଁ ଏଠି କହି ରଖେ ଯେ କଣ୍ଟେମ୍ପ୍ଟ ପ୍ରୋସିଡିଂ ଯେଉଁ ଡ୍ର କରିଛନ୍ତି, ଏବେ ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡିଂ କରିବା ପାଇଁ ଯେଉଁ ବାଧ୍ୟ ହୋଇଛନ୍ତି, ଏଇଥିପାଇଁ ମୁଖ୍ୟତଃ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ଦାୟୀ। ଏଭଳିଆ କଣ୍ଟେମ୍ପ୍ଟ ପ୍ରୋସିଡିଂ କାହିଁକି ହେବ? ଏଇ ଏଇ ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେଇଛି ଏଇଥିପାଇଁ ନ୍ୟାୟାଳୟ ନିଶ୍ଚିତ ଭାବରେ ଦାୟୀ। ଆଗକୁ କ'ଣ ରହିବ? ଦେଖନ୍ତୁ, ସେ କ'ଣ ଆମ ବିରୁଦ୍ଧରେ କ'ଣ ସେଥିରେ ଆରୋପ କରାହେଇଛି ସେ ସମ୍ପର୍କରେ ତ ଆମକୁ ଏପର୍ଯ୍ୟନ୍ତ ଜଣାନାହିଁ। ଏବଂ ଆମେ ସେ ଆମକୁ ନୋଟିସ୍ ସର୍ଭ ହେଇସାରିଲା ପରେ ନିଶ୍ଚିତ ଭାବରେ ତାର ଯାହା ଆମ ବିରୁଦ୍ଧରେ ଯାହା ସେଥିରେ ଲେଖା ହେଇଥିବ ତାର ଦୃଢ଼ ଜବାବ ଆମେ ରଖିବୁ। ଏବଂ ଆମେ ନିଶ୍ଚିତ ଭାବରେ ପ୍ରେସ୍ କନ୍ଫରେନ୍ସ ଡାକି ଏହାର ଦୃଢ଼ ଜବାବ ବି ଦେବୁ ଯେଉଁ କଣ୍ଟେମ୍ପ୍ ପ୍ରୋସିଡିଂ ସମ୍ପର୍କରେ। ଏବଂ ଆମେ ବି ଉଚ୍ଚତମ ନ୍ୟାୟାଳୟରେ ବି ଆମର ପକ୍ଷ ବି ନିଶ୍ଚିତ ଭାବରେ ଦୃଢ଼ ଭାବରେ ଦେବୁ। ଏବଂ ସେଇଥିପାଇଁ ତ ମୁଁ କହୁଛି ଯେ ଏଇ ଯେଉଁ ସ୍ଥିତି ଯେଉଁ ବର୍ତ୍ତମାନ ଉତ୍ପନ୍ନ ହେଇଛି ଏଇଥିପାଇଁ ମୁଖ୍ୟତଃ ଉଚ୍ଚତମ ନ୍ୟାୟାଳୟ ଦାୟୀ। କେନ୍ଦୁଝର ଜିଲ୍ଲା ଗୋବରା ଗମ୍ଭାରିଆ ଗ୍ରାମରେ ହରିଚନ୍ଦନପୁର ଏବଂ ଭଗାମୁଣ୍ଡା ବନ ବିଭାଗର ମିଳିତ ଚଢ଼ାଉରେ 70,000 ଟଙ୍କାର ଶାଳ, 1,00,000 ଟଙ୍କାର ପିଆଶାଳ କାଠ ଜବତ ହୋଇଛି। କାଠଗୁଡ଼ିକୁ ନିକଟସ୍ଥ ଜଙ୍ଗଲରୁ କାଠ ମାଫିଆମାନେ ଚୋରାଚାଲାଣ କରୁଥିବା ଜଣାପଡ଼ିଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପୋଲିସକୁ ଦେଖି ମାଫିଆମାନେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ପାଟ୍ରୋଲିଂ ଟିମ୍ କାଠକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ପଠାଇଛି। ସରକାର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରୁଥିବା ବେଳେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପକାରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 40 ଜଣ ଛାତ୍ର ସେସବୁ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ସ୍କୁଲର ଛାତ୍ରମାନଙ୍କ ପାଇଁ ହଷ୍ଟେଲ ଏବଂ ପାଇଖାନାର ସୁବିଧା ନଥିବା ବେଳେ କ୍ଲାସରୁମ୍କୁ ହଷ୍ଟେଲ ପାଇଁ ବ୍ୟବହାର କରିବାକୁ ଦିଆଯାଇଛି। ହେଲେ କ୍ଲାସରୁମ୍ର ଛାତ ଫାଟି କଂକ୍ରିଟ୍ ଖସିବା ସହ ବର୍ଷା ହେଲେ ଆଣ୍ଠୁଏ ପାଣି ଜମୁଥିବା ଅଭିଯୋଗ ହୋଇଛି। ଛାତ୍ରମାନଙ୍କ ପାଇଁ ITDA ତରଫରୁ 3 ବର୍ଷ ତଳେ ହଷ୍ଟେଲ ନିର୍ମାଣ କରାଯାଇଥିବା ବେଳେ ତାହା ଏବେ ଅଧପନ୍ତରିଆ ଏବଂ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତେବେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ହଷ୍ଟେଲ ନିର୍ମାଣ କରି ଛାତ୍ରମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି। ଆଉ ଆମେ ହଷ୍ଟେଲ ରହୁଛୁ, ଆମେ ଯେଉଁ ହଷ୍ଟେଲରେ ରହୁଛୁ ସେଇଠି ମାନେ ଆମେ ରହିବା ପାଇଁ ସ୍ଥାନ ନାହିଁ, ଆଉ ମାନେ ଏକ ଯିବା ପାଇଁ ବି ସ୍ଥାନ ନାହିଁ। ଆଉ ଏ ଘରଟା 5-6 ବର୍ଷ ହେଲାଣି ପଡ଼ିକି ସେମିତି ରହିଛୁ, କହିଥିଲେ ହେବ କହି କିନ୍ତୁ ହେଇପାରେ ନାହିଁ। ଆମେ ଯଦି ସରକାରଙ୍କୁ ଯଦି କହିଥାନ୍ତୁ ବୋଲେ ସେ କରିଦେଇଥାନ୍ତି ଏଇଟା, ଆଉ ଆମେ ଏଇଟା ଭଲରେ ପାଠ ପଢ଼ାପଢ଼ି କରି ରହିଥାନ୍ତୁ। ଆଜ୍ଞା, ଏ ସ୍କୁଲ ହେଇପାରିଲାନି, ଏଇଟା ଘର ସବୁ ଏମିତି ଭଙ୍ଗା ଭଙ୍ଗି, ଆମ ପାଇଁ କେମିତି ରହିବା ରୁମ୍ ନାହିଁ କିଛି ନାହିଁ। ଆମେ କ୍ଲାସ୍ ରୁମ୍ରେ ରହୁଛୁ, ତାପରେ ଆମର ରହିବା ପାଇଁ ସ୍ଥାନ ବି ନାହିଁ, ସେଥିପାଇଁ ଆମେ ପାଠ ଏଇଟା ହୋଇପାରୁନି। ଆଜ୍ଞା, 4-5 ବର୍ଷ ହେବ ଆଜ୍ଞା ଏଇଟା ହେବ ବୋଲିକି କହିଛୁ, କିନ୍ତୁ ହେଇପାରୁନି ଏବେ ପର୍ଯ୍ୟନ୍ତ। ଦେଖିବା ଆଇଟିଡ଼ିଆରୁ କୌଣସି ଗୋଟେ ଇଣ୍ଟରେଷ୍ଟ ପଇସାରୁ ଘରଟା ନିର୍ମାଣ ହୋଇଥିଲା, କିନ୍ତୁ ଇଣ୍ଟରେଷ୍ଟ ପଇସା ସରିଯିବା ପରେ ବିଲ୍ଡିଂଟା ଇନକମ୍ପ୍ଲିଟ୍ ହୋଇକି ରହିଛି, ପ୍ରାୟ 3 ବର୍ଷ ହୋଇଗଲା, ଏପର୍ଯ୍ୟନ୍ତ କିଛି ସେଇଟା କରିନାହାନ୍ତି। ଆପଣ କୌଣସି ଉପସ୍ଥିତ ଅଧିକାରୀକୁ ଏ ବିଷୟରେ ଜଣାଇଥିଲେ? ଆଜ୍ଞା, ଜଣାଇଛି। ଆଜ୍ଞା, କାହାକୁ ଜଣାଇଥିଲେ ଆପଣ? ଆଇଟିଡ଼ିଆକୁ ଜଣାଇଛି। କ'ଣ କହିଥିଲେ ସାର୍? ଆଇଟିଡ଼ିଆର କାମ ଆମେ ଆଇଟିଡ଼ିଙ୍କୁ ଜଣାଇଛୁ। କ'ଣ କହିଥିଲେ ଅବଗତ? ସେଇଟା ନିର୍ମାଣ ହେବ ବୋଲିକି କୁହାହେଇଛି, କଲେକ୍ଟର ବି ଜାଣିଛନ୍ତି ଏ କଥା, ଗାଁ ଲୋକ ବି ଯାଇଥିଲେ କହିବା ପାଇଁ ଗ୍ରିଭେନ୍ସରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ପଦକ୍ଷେପ ନେଇନାହାନ୍ତି। ଟୁଡେ ଆଟ୍ 9 କୁ 8 ରଖୁଛୁ, ନମସ୍କାର।